ଓଡ଼ିଶାର ମାଟି ଓ ସଂସ୍କୃତି। ପବନର ସନ ସନ ଶବ୍ଦ, କାକଳିର ମଧୁର ମୂର୍ଚ୍ଛନା ସୃଷ୍ଟି କରେ ଆମ ମନରେ କେତେ ସ୍ୱପ୍ନ, କେତେ ମାଦକତା। ପଲ୍ଲୀ ମାଟି ଅବସନ୍ନ ମନ ଓ ଶ୍ରାନ୍ତ କ୍ରାନ୍ତ ଶରୀରକୁ ଆନନ୍ଦ ଉଲ୍ଲାସରେ ପରିଣତ କରିବା ନିମନ୍ତେ ପାଳନ କରେ କେତେ ପର୍ବପର୍ବାଣି। ସେଥିରେ କେବଳ ନଥାଏ ଆନନ୍ଦ ଉତ୍ସାହ, ବରଂ ଥାଏ ପରକୁ ଆପଣାର କରିବାର ମାର୍ମିକ ଅଭିବ୍ୟକ୍ତି। ତେବେ ଆସନ୍ତୁ ନା ରାଧାକୃଷ୍ଣଙ୍କର ପାଦ ଯୋଗାଣରେ ନିଜକୁ ସମର୍ପଣ କରି ଦାଣ୍ଡିଆ ନୃତ୍ୟର ତାଳେ ତାଳେ ନାଚି ଗାଇ ମନକୁ ଆନନ୍ଦ ମୁଖର କରିବା। ଆଉ ନାନା ବନରେ ସଜାଇ ଦେବା ଆମର ଏଇ ସୁନ୍ଦର ପରିବେଶକୁ। ତେବେ ଆସନ୍ତୁ ନା ଦେଖିବା ଦାଣ୍ଡିଆ ନୃତ୍ୟ। ନୃତ୍ୟାଂଶରେ ପ୍ରଗତି।